ଗଳ୍ପଟିର ଶୀର୍ଷକ ସିଲେଇ ସାରଙ୍କ ଝିଅ। ଦଶମ ଶ୍ରେଣୀର ଗ୍ରୁପ ଫଟୋ ଉଠାଇଲା ବେଳକୁ ଆମ ଭିତରେ ନାଇଁ ନଥିବାର ଖୁସି ନ କହିଲେ ସରେ। ସମସ୍ତଙ୍କ ସହ ଫଟୋରେ ରହିବା କ'ଣ କମ୍ କଥା। ପଣ୍ଡିତ ସାର୍, ଚୌଧୁରୀ ସାର୍, ଅଳକା ମ୍ୟାମ୍, ପଣ୍ଡା ସାର୍, ପିଟି ସାର୍ ଏମାନଙ୍କ ସହ ଫଟୋ ଫ୍ରେମ୍ ହୋଇ ରହି ଆମ ଆଲବମ୍ରେ ରହିବା ସୌଭାଗ୍ୟ ନୁହଁ ତ ଆଉ କ'ଣ ଯେ। ପ୍ରକୃତରେ ମୁଁ ଅସଲ କଥାଟି କହିବାକୁ ଭୁଲିଗଲି। ଏ ଫଟୋରେ ସବୁ ପୁଅ ତ ରହିବେ, ସାର୍ ମ୍ୟାଡ଼ାମ୍ ବି ରହିବେ, ଆଉ ଝିଅ ପିଲା, ହଁ ଆମ ପରି ପୁଅମାନଙ୍କ ଆଫ୍ ପ୍ୟାଣ୍ଟ ପିନ୍ଧା ବୟସରେ ଏ ପ୍ରେମ ଗୋଟିଏ ଅଲଗା ପ୍ରକାରର ଥିଲା। ସବୁ ଝିଅ ପିଲା ତ ଫଟୋରେ ରହିଲେ, ହେଲେ ଆମ କ୍ଲାସ୍ର ସିଲେଇ ସାର୍ ଝିଅ ନାହିଁ ଯେ। ସେ ଡେଙ୍ଗୁ ଫଟୋଗ୍ରାଫର ଭାଇନା କ'ଣ ଗୋଟିଏ କହିଲେ, କିଛି ଅସୁବିଧା ନାହିଁ, ଏଡ଼ିଂ ନା କ'ଣ କହିଲେ ଶୁଣିହେଲାନି, ହଁ ବିନା ସିଲେଇ ସାର୍ଙ୍କ ଝିଅ ଥାଇ ଫଟୋ ଉଠିଲା। କେଜାଣି ତା ଅନୁପସ୍ଥିତି ମୋତେ ଖୁବ୍ ଖାଁ ଖାଁ ଲାଗିଲା। ସମସ୍ତଙ୍କ ସହ ଫଟୋ ଉଠାଇବା ଗୋଟିଏ ସ୍ମୃତି ବି ଯେ। ଆଉ ଘୋଷଣା ହେଲା ଯେ ସମସ୍ତେ 10 ଟଙ୍କା ଲେଖାଏଁ ଦେଇ ଗୋଟିଏ ଲେଖାଏଁ କପି 2 ଦିନ ପରେ ନେବେ। ସେଇଆ ହିଁ ହେଲା। ହେଲେ ଖୁବ୍ ଚକିତ କରିଥିଲା ଆମ ସମସ୍ତଙ୍କୁ ସେହି ଫଟୋ ଯେବେ ସମସ୍ତେ ଭାଇଲେ। ସମସ୍ତେ ୟୁନିଫର୍ମରେ ଥିବାବେଳେ ଆଉ ଜଣେ ଝିଅ ଯାହାକୁ ସ୍କୁଲ ଫକରେ ଦେଖୁଥିଲେ ସବୁବେଳେ, ସେ ପୁଣି ସବୁଜ ରଙ୍ଗର ଚୁଡ଼ିଦାର। ଓହ, ସେଦିନ ବୁଝିଥିଲି ଯେ ଏ ଏଡ଼ିଟିଂ ବୋଲି କିଛି ଅଛି। ଆଉ ସେ ଝିଅ କିଏ କିଏ, ହଁ ସେଇ ସିଲେଇ ସାର୍ଙ୍କ ଝିଅ, ହଁ।